ସମସ୍ତଙ୍କୁ ସପ୍ରିମ୍ ସାଇଟା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ସଚ୍ଚୋଟ ଏବଂ ମଧୁରତାର ସହିତ ଦୈନନ୍ଦିନ ଜୀବନ ଅତିବାହିତ କରିପାରିବା। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ବୁଦ୍ଧଙ୍କର ଶିକ୍ଷାର ଏକ ଉକ୍ତି ମାଧ୍ୟମରେ ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଯଦି ତୁମେ କୂପ ଭିତରକୁ ଗୋଟିଏ ପଥର ଖଣ୍ଡଟିଏ ପକାଇବ ତେବେ ସେଠାରେ ତରଙ୍ଗ ସୃଷ୍ଟି ହୋଇ ତାହା କୂପର କାନ୍ଥ ପର୍ଯ୍ୟନ୍ତ ଗତି କରିବ। ଠିକ ସେହିପରି ଯଦି ତୁମେ ଉତ୍ତମ ଚିନ୍ତା ରୂପକ ପଥର ଖଣ୍ଡଟିଏ ହୃଦୟ ରୂପକ କୂପ ମଧ୍ୟକୁ ପକାଇବ ତେବେ ସେଠାରେ ସୃଷ୍ଟି ହୋଇଥିବା ତରଙ୍ଗ ସମଗ୍ର ଶରୀରରେ ବ୍ୟାପ୍ତ ହୋଇଯିବ। ଯେତେବେଳେ ଏହି ତରଙ୍ଗ ଚକ୍ଷୁରେ ପହଞ୍ଚିବ ସେତେବେଳେ ଏହା ପବିତ୍ର ଦୃଷ୍ଟିଭଙ୍ଗୀ ପାଇଁ ଉତ୍ସାହିତ କରିବ। ଏହି ତରଙ୍ଗ କାନରେ ପହଞ୍ଚିଲେ ଏହା ବାଦ ବିବାଦକୁ ମଧ୍ୟ ପବିତ୍ର ଶବ୍ଦରେ ପରିଣତ କରିଦେବ। ଏହି ତରଙ୍ଗ ହସ୍ତରେ ପହଞ୍ଚିଲେ ତାକୁ ଉତ୍ତମ କର୍ମ କରିବା ପାଇଁ ପ୍ରେରିତ କରିବ। ଏହିପରି ଭାବରେ ତରଙ୍ଗ ସାରା ଶରୀରରେ ବ୍ୟାପ୍ତ ହୋଇଗଲେ ସମଗ୍ର କାର୍ଯ୍ୟକ୍ରମ ଭିତରେ ଏକ ପବିତ୍ର ସମାନତା ଦେଖାଯିବ। ତେଣୁ ପବିତ୍ର କାର୍ଯ୍ୟକଳାପ ପାଇଁ ଉତ୍ତମ ଓ ପବିତ୍ର ଚିନ୍ତାଧାରା ହେଉଛି ମୂଳ ତତ୍ତ୍ୱ। ଏଗୁଡ଼ିକ ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ମହାନ ଶିକ୍ଷା ଅଟେ। ସେଗୁଡ଼ିକ ପ୍ରତି ତୁମର ପ୍ରତିକ୍ରିୟା କଣ? ନିଃସନ୍ଦେହରେ ତୁମେ ସମସ୍ତେ ବୁଦ୍ଧଙ୍କ ଶିକ୍ଷା ବିଷୟରେ ଲେଖାଯାଇଥିବା ପୁସ୍ତକ ଗୁଡ଼ିକୁ ପଠନ କରୁଥିବ, କିନ୍ତୁ ବହି ରଖିଦେବା ପରେ ସମସ୍ତ ଶିକ୍ଷା ଗୁଡ଼ିକୁ ଭୁଲି ଯାଇଥା। ମନେ ରଖ, ଚନ୍ଦନ କାଠକୁ ଅନବରତ ଭାବରେ ଘର୍ଷଣ କଲେ ହିଁ ତାର ସୁଗନ୍ଧ ଅନୁଭବ କରିହୁଏ। ଆଖୁ ଖଣ୍ଡକୁ ଭଲ ଭାବରେ ଚୋବାଇଲେ ହିଁ ତାର ମଧୁରତା ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିହୁଏ। ଠିକ ସେହିପରି ପବିତ୍ର ଶିକ୍ଷା ଗୁଡ଼ିକର ନିରନ୍ତର ଅଭ୍ୟାସ ହିଁ ତୁମକୁ ଚିରସ୍ଥାୟୀ ଆନନ୍ଦ ଆଡକୁ ଘେନିଯିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 21 ତାରିଖ 2000 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଖରାପ ଚିନ୍ତାଧାରା ଶକ୍ତିଶାଳୀ ହେଲେ ଶରୀର ବିଭିନ୍ନ କୁକର୍ମରେ ଲିପ୍ତ ହୋଇଥାଏ, କିନ୍ତୁ ଉତ୍ତମ ଚିନ୍ତାଧାରା ଶକ୍ତିଶାଳୀ ହେଲେ ଶରୀର ଉତ୍ତମ କର୍ମ କରିଥାଏ। ଜୟ ସାଇରାମ।